ବର୍ତ୍ତମାନ ଯାହା ସୂଚନା ମିଳିଛି ମାରକରେ ଭୂମିକମ୍ପ ମୃତ୍ୟୁ ସଂଖ୍ୟା 820କୁ ବୃଦ୍ଧି ପାଇଛି ଆହୁରି ବଢିପାରେ ସଂଖ୍ୟା। ମାରକାକୁ କନ୍ଦାଇଲା ଭୂମିକମ୍ପ ଶୁକ୍ରବାର ରାତି 11:11ରେ ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ମାରକାରେ ହୋଇଥିବା 6.8 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 820କୁ ବୃଦ୍ଧି ପାଇଛି। ଏହି ସଂଖ୍ୟା ଆହୁରି ବଢିବ ବୋଲି କୁହାଯାଉଛି। ଭୂମିକମ୍ପର ତୀବ୍ରତା ଅଧିକ ଥିବାରୁ ଏବେ ଶହ ଶହ ଲୋକ ନିଜ ଘରର ଭଗ୍ନାଂଶ ତଳେ ଚାପି ହୋଇ ରହିଥିବା କୁହାଯାଉଛି। ଶନିବାର ସକାଳେ ମାରକାର ଆଭ୍ୟନ୍ତରୀଣ ମନ୍ତ୍ରଣାଳୟ କହିଛି ଯେ ଭୂମିକମ୍ପ ପ୍ରଭାବିତ ପ୍ରଦେଶରେ ଅତି କମ୍ରେ 820 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ 300 ଆହତ ଲୋକଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଛି। ଅଧିକାଂଶ କ୍ଷତି ସହର ବାହାରେ ଘଟିଛି। ଏପର୍ଯ୍ୟନ୍ତ ଭୂମିକମ୍ପ ପାଇଁ ମାରକାକୁ କେତେ କ୍ଷତି ସହିବାକୁ ପଡ଼ିବ ତାହାର ଆକଳନ କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମିକମ୍ପ ଯୋଗୁଁ ହୋଇଥିବା ମୃତ୍ୟୁକୁ ନେଇ ସମବେଦନା ଜଣାଇବା ସହ ଦୁଃଖ ପ୍ରକାଶ କରିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସ ପୂର୍ବରୁ ଟ୍ୱିଟରରେ ପୋଷ୍ଟ କରି ସେ ଲେଖିଛନ୍ତି, ମାରକାରେ ହୋଇଥିବା ଭୂମିକମ୍ପ ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ମୁଁ ଦୁଃଖିତ ଅଛି। ଏହି ଦୁଃଖଦ ସମୟରେ ମୋର ସମବେଦନା ମାରକାବାସୀଙ୍କର ସହ ଅଛି। ଯେଉଁମାନେ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି ସେମାନଙ୍କ ପ୍ରତି ସମବେଦନା। ଆହତମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। ଭାରତ ଏହି କଷ୍ଟ ସମୟରେ ମାରକାକୁ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବାକୁ ପ୍ରସ୍ତୁତ ଅଛି। ବ୍ୟୁରୋ ରିପୋର୍ଟ, ସଜାଗ ଟିଭି।